ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶ ପ୍ରଥମକୁ ସ୍ୱାଗତ। ଆମେ ପଢ଼ୁଥିଲେ କ୍ଷେତ୍ର ଓ କ୍ଷେତ୍ରଫଳ। ଗତ କାଳାଂଶରେ ଆମେ କ୍ଷେତ୍ର ଓ କ୍ଷେତ୍ରଫଳ ବିଷୟରେ କରିଥିଲେ, ପଢ଼ିଥିଲେ, ତା ସୂତ୍ର ଉପରେ ଆଲୋଚନା କରିଥିଲେ, ତା ସହିତ ଆମେ ଅନୁଶୀଳନ ଗୋଟେ ନମ୍ବର କରିଥିଲେ। ଆଜି ଦେଖିବା ଦୁଇ ନମ୍ବର ଦେଖ, ଗୋଟିଏ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ତର ଦୁଇ ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ତ ନିର୍ଣ୍ଣୟ କର। ଦେଖ ତାହେଲେ ପିଲାମାନେ, ପ୍ରଶ୍ନ ଅନୁସାରେ ଦୈର୍ଘ୍ୟଟା ହେଉଛି ପ୍ରସ୍ତର ଦୁଇ ଗୁଣ। ତାହେଲେ ଆମେ ଏଠି କ'ଣ ପ୍ରସ୍ତ ନେବା, ପ୍ରସ୍ତ ମନେକର ଏକ୍ସ ମିଟର, ଏକ୍ସ ମିଟର ହେଲା। ତାପରେ ଦୈର୍ଘ୍ୟ କେତେ ହେବ, ଦୁଇ ଗୁଣ ମାନେ ଟୁ ଏକ୍ସ ମିଟର, ତା ଦୁଇ ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର, ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ, କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣ ନା ପ୍ରସ୍ତ, ନାଇଁ କି ଦୈର୍ଘ୍ୟ ଗୁଣ ନା ପ୍ରସ୍ତ ବର୍ଗ ବର୍ଗ ମିଟର। ଦୈର୍ଘ୍ୟ ହେଲା ଏକ୍ସ ଇଣ୍ଟୁ ଟୁ ଏକ୍ସ ବର୍ଗ ମିଟର, ଏକ୍ସ ଇଣ୍ଟୁ ଏକ୍ସ ମାନେ ଟୁ ଏକ୍ସ ଏକ୍ସ ସ୍କୋୟାର ବର୍ଗ ମିଟର ସହିତ। ତାପରେ ତାହେଲେ ଦେଇଛି ପ୍ରସ କ'ଣ ଦେଇଛି, କ୍ଷେତ୍ରଫଳ 800 ବର୍ଗ ମିଟର। ଏ ଟୁ ଏକ୍ସ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 800 ବର୍ଗ ମିଟର। ତାହେଲେ ଏଠି ଏକ୍ସ ସ୍କୋୟାର କେତେ ବାହାରି ପଡ଼ିଲା, 800 ବାଇ ଟୁ ହେଲା 400 ବର୍ଗ ମିଟର ହେଲା ବର୍ଗ ମିଟର। ବର୍ତ୍ତମାନ ଏକ୍ସ କେତେ ବାହାରି ପଡ଼ିବ, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏହାର ବର୍ଗମୂଳ ବାହାରି ପଡ଼ିବ 400ର, କେତେ ହେବ 20, ପ୍ଲସ୍ର ମାଇନସ୍ 20। କିନ୍ତୁ ଆମର ଏଠି କ୍ଷେତ୍ର କ୍ଷେତ୍ରଫଳ ଆମେ ପଢ଼ିଥିଲେ ଋଣାତ୍ମକ ହେବ ନାହିଁ, ତେଣୁ ହେଲା କ'ଣ ଧନାତ୍ମକ, ହେଲା କ'ଣ 20। ଏକ୍ସ ଯଦି 20 ତା'ମାନେ ପ୍ରସ୍ତ ହେଲା 20, ତାହେଲେ ଦୈର୍ଘ୍ୟଟା କେତେ, ଏଇଟା ପ୍ରସ୍ତ, ଦୈର୍ଘ୍ୟଟା କ'ଣ ଟୁ ଏକ୍ସ, ଟୁ ଇଣ୍ଟୁ 20 ହେଲା 40, 40 ମିଟର ସରିଲା। ସେ ଦୈର୍ଘ୍ୟ ପ୍ରସ୍ତ ଖାଲି କହିଛି ବାହାର କରିବା ପାଇଁ ଏତିକି। ତିନି ନମ୍ବର ଦେଖ, ସେମିତି ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଏତିକି ବର୍ଗ ମିଟର, ବର୍ଗାକାର କ୍ଷେତ୍ରର ଏହାର ଚାରିପଟେ ବାଡ଼ ଦେବା ପାଇଁ ପ୍ରତି ମିଟରରୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ। ପୁରା ସିମ୍ପୁଲ ଉଦାହରଣ ଆମେ କରିଥିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି, 139876 ବର୍ଗ ମିଟର ହେଲା। ତାହେଲେ ବାହୁଟା କେତେ ଆସିବ, କ୍ଷେତ୍ରଫଳ ନା ବର୍ଗକ୍ଷେତ୍ରର ବାହୁ, ଏହାର ରୁଟ୍ ଓଭର୍ ବାହାର କରିଦେବା, ତା'ର ବର୍ଗମୂଳ ବାହାର କରିଦେବା, 139876 ତା'ର ରୁଟ୍ ଓଭର୍ ବାହାର କଲେ କେତେ ହେବ, 374 ମିଟର, ମାନେ ଗୋଟେ ବାହୁର ଦୈର୍ଘ୍ୟ ଏତିକି ମିଟର। ସେ ଦେଇଛି କ'ଣ ଚାରିପାଖେ ବାଡ଼ ଦେବା ପାଇଁ, ଚାରିପାଖେ ମାନେ ପରିସୀମା, ତାହେଲେ କ'ଣ ଏ ବର୍ଗକ୍ଷେତ୍ରର ପରିସୀମା 4×374, ଏଠି କେତେ ହେଲା 1496 ମିଟର ପରିସୀମାଟା। ଏକ ମିଟରକୁ ଖର୍ଚ୍ଚ ହେବ କେତେ, ଏକ ମିଟରକୁ ଖର୍ଚ୍ଚ 15 ଟଙ୍କା, 1496 ଏତିକି ମିଟରକୁ ଖର୍ଚ୍ଚ କେତେ ହେବ, ଗୁଣି ଦିଅ ସିଧା, ଖର୍ଚ୍ଚ 1496×15 ଥିଲେ ଏତିକି ଟଙ୍କା ଏତିକି ହେବ। ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ତା'ର ଭିତର ସୀମାକୁ ଚାରିଧାରକୁ ଲାଗି 1 ମିଟର ଚଉଡ଼ାରେ ଏକ ରାସ୍ତା ନିର୍ମାଣ କରାଯାଇଛି। ଦେଖ କ'ଣ ମନ ବର୍ଗାକାର ବଗିଚା ଏମିତି, ତା'ର ଦୈର୍ଘ୍ୟ କେତେ ଦେଇଛି 30 ମିଟର, 30 ମିଟର ଗଲା। ଭିତର ଧାର ଭିତରକୁ ଲାଗି ଗୋଟେ ଭିତର ଧାରକୁ ଲାଗିକି ଗୋଟେ ରାସ୍ତା କରାଗଲା 1 ମିଟର ଲେଖାଏଁ, ତାହେଲେ ଏଇ ଏତିକି ହେଲା, ଏଇଟା କେତେ 1 ମିଟର। ତ ରାସ୍ତାର ଏକ ରାସ୍ତା ନିର୍ମାଣ କରାଯାଇଛି, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର, ସେ କହିଛି ରାସ୍ତାଟାର କ୍ଷେତ୍ରଫଳ ନିର୍ଣ୍ଣୟ କର, ରାସ୍ତାଟି ତିଆରି ପାଇଁ ବର୍ଗ ମିଟରକୁ 2.40 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲା, କ୍ଷେତ୍ରଫଳ ବାହାର କରିଦେନେ ଏକ ବର୍ଗ ମିଟର ଏତିକି ଟଙ୍କା ହେଲେ, ଆଉ ହେଉଛି ଯେତିକି ବର୍ଗ ମିଟର ବାହାରିବ ସେଥିରେ 2.40 ପଇସା ଗୁଣିଦେବା। ଆଗେ ପ୍ରଥମେ ଆମେ ବାହାର କରିବା ରାସ୍ତାର କ୍ଷେତ୍ରଫଳ, ତାହେଲେ ଏ ବଡ଼ ବର୍ଗାକାର ତ୍ରିଭୁଜର କ୍ଷେତ୍ରଫଳ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ଏଇ ଛୋଟଟାର ବାହାର କରିଦେବା, ଦେଇକି ତାପରେ ଫେରଣ କରିଦେଲେ ବାହାରି ପଡ଼ିବ କ'ଣ ରାସ୍ତାଟାର କ୍ଷେତ୍ରଫଳ, ବୁଝିଲା। ଦେଖ ତାହେଲେ ଦେଇଛି ବାହାର ବର୍ଗ କ୍ଷେତ୍ରର, ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ୍ଷେତ୍ରର ବାହୁ, ଆଜ୍ଞା ବାହୁ କେତେ 30 ମିଟର, 30 ମିଟର ହେଲେ ତା'ର କ୍ଷେତ୍ରଫଳ କେତେ ବାହାରିବ,
ତିରିଶ ଗୁଣନ ତିରିଶ ବର୍ଗ ମିଟର ତିନି ନଅ ଶୂନ ନଅଶହ ବର୍ଗ ମିଟର ବାହାରି ପଡ଼ିଲା ଏ ବାହାରଟାରେ। ତାପରେ ଭିତର ଭିତର ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଭିତର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ତାହେଲେ ଦେଖ ଏଠୁ ଏକ କମିଲା ଏପଟୁ ଏକ କମିଲା ତାମାନେ କ'ଣ ଏଇଟା ହେଇଛି ଏଇଟା ତିରିଶ ଯେଉଁ ହେଇଥିଲା ଏଠୁ କ'ଣ ଅଠେଇଶ ଅଠେଇଶ ହେବ କ୍ଷେତ୍ରଫଳ ବାହାର କରିବାରୁ ଆଗେ ବାହୁ ବାହାର କରିଦେବା ବାହୁ ହେଲା କେତେ ତିରିଶ ତାହେଲେ ଏକ ତାହେଲେ ଏକ ମିଟର ତାହେଲେ କେତେ ଅଠେଇଶ ମିଟର ବୁଝିଲେ କି। ତାପରେ ଏଇ ଭିତର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା ଅଠେଇଶ ଗୁଣନ ଅଠେଇଶ ବର୍ଗ ମିଟର ଅଠେଇଶ ଅଠେଇଶ ଗୁଣିଲେ କେତେ ହେବ ସାତଶହ ଚଉରାଅଶୀ ସାତଶହ ଚଉରାଅଶୀ ବର୍ଗ ମିଟର ତାହେଲେ ବାହାରଟା ଭିତରଟା ବାହାରି ପଡ଼ିଲା ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାରିବ ଏଥର ରାସ୍ତାର କ୍ଷେତ୍ରଫଳ ରାସ୍ତାର କ୍ଷେତ୍ରଫଳ କ'ଣ ତାହେଲେ ଏଇଟାରୁ ଫେରିଦେବା ବଡ଼ଟାରୁ ସାନଟା ଫେରିଦେବା ନଅଶହ ଫେର ସାତଶହ ଚଉରାଅଶୀ ବର୍ଗ ମିଟର ଫେରିଦେଲେ କେତେ ବାହାରିଲା ଏଠି ୱାନ୍ ୱାନ୍ ସିକ୍ସ ଶହେ ଷୋହଳ ବର୍ଗ ମିଟର ହେଲା। ସେ ରାସ୍ତାର କ୍ଷେତ୍ରଫଳ ବାହାରିଲା ଏତିକି ଏକ ମିଟରକୁ ଏକ ବର୍ଗ ମିଟରକୁ ଏକ ବର୍ଗ ମିଟରକୁ ଖର୍ଚ୍ଚ କେତେ ଦୁଇ ଟଙ୍କା ଚାଳିଶ ପଇସା ଶହେ ଷୋହଳ ବର୍ଗ ମିଟରକୁ ଖର୍ଚ୍ଚ କେତେ ହେବ ଦୁଇ ଟଙ୍କା ଚାଳିଶ ଗୁଣନ ଶହେ ଷୋହଳ ଗୁଣିଦେଲେ କେତେ ବାହାରି ପଡ଼ିବ ଆମର ଏଠି ଦୁଇଶହ ଅଠସ୍ତରୀ ଟଙ୍କା ଚାଳିଶ ପଇସା ହେଲା। ପାଞ୍ଚ ନମ୍ବର କ'ଣ ଦେଇଛି ପାଞ୍ଚ ମିଟର ଗୁଣନ ତିନି ମିଟର ମାପର ଘରର ଚଟାଣକୁ ଟାଇଲ ବିଛାଇବାକୁ ହେଲେ ଷାଠିଏ ସେଣ୍ଟିମିଟର ଗୁଣନ ପଚାଶ ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ ନିର୍ଣ୍ଣୟ କର। ପାଞ୍ଚ ମିଟର ଗୁଣନ ତିନି ମିଟର ମାନର ଆୟତାକାର କ୍ଷେତ୍ର ହେଲା ହେଲା ସେ ଯେହେତୁ ଏଇଟା ଟାଇଲଟା ଦେଇଛି ସେଣ୍ଟିମିଟର ଆଗେ ଏଇଟାକୁ ସେଣ୍ଟିମିଟର ପ୍ରକାଶ କରିଦେବେ ପାଞ୍ଚ ମିଟର ପାଞ୍ଚଶହ ସେଣ୍ଟିମିଟର ତିନି ମିଟର ତିନିଶହ ସେଣ୍ଟିମିଟର ମାପର ଘର ଚଟାଣକୁ ବିଛାଇବା ପାଇଁ ଟାଇଲ ଦରକାର ତାମାନେ କ୍ଷେତ୍ରଫଳ ବାହାର କରିଦିଅ। ବର୍ତ୍ତମାନ ଏଇଟା ହେଲା ଦୈର୍ଘ୍ୟ ଏଇଟା ହେଲା ପ୍ରସ୍ତ ହେଲା ଦୈର୍ଘ୍ୟ ପ୍ରସ୍ତ ଦେଇଛି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ତ ଗୁଣିତର ହେଲା କ'ଣ ପନ୍ଦର ପନ୍ଦର ନୁହେଁ ଏକ ଲକ୍ଷ ପଚାଶ ହଜାର ବର୍ଗ ସେଣ୍ଟିମିଟର ଚଟାଣର କ୍ଷେତ୍ରଫଳଟା ବାହାରି ପଡ଼ିଲା ଚଟାଣର କ୍ଷେତ୍ରଫଳ। ତାପରେ ଦେଇଛି କ'ଣ ଟାଇଲର କ୍ଷେତ୍ରଫଳ ଗୋଟେ ଟାଇଲର କ୍ଷେତ୍ରଫଳ କଥା ଟାଇଲର କ୍ଷେତ୍ରଫଳ ଟାଇଲଟା କ'ଣ ଦୈର୍ଘ୍ୟ ହେଉଛି ଷାଠିଏ ସେଣ୍ଟିମିଟର ପ୍ରସ୍ତ ହେଲା ପଚାଶ ସେଣ୍ଟିମିଟର ଗୁଣିଦିଅ ଷାଠିଏ ଗୁଣନ ପଚାଶ ବର୍ଗ ସେଣ୍ଟିମିଟର ବାହାରି ପଡ଼ିବ ଛପଞ୍ଚା ତିରିଶରେ ଦୁଇଟା ଶୂନ ଦେଇଥିଲ ବର୍ଗ ସେଣ୍ଟିମିଟର ହୋଇଗଲା। କେତେ ଖଣ୍ଡ ଏଥର ବାହାରିବ ଏଇଟା ବିଭକ୍ତ କ ଏଇଟା ବିଭକ୍ତ ଏଇଟା କରିଦିଅ ହେଲା ଖଣ୍ଡ ଟାଇଲ ଆବଶ୍ୟକ ଟାଇଲ ଆବଶ୍ୟକ ଏକ ଲକ୍ଷ ପଚାଶ ହଜାର ବିଭକ୍ତକ ତିନି ହଜାର ତିନି ତିନି ଦଶ କଟିଗଲା ତିନି ହେଇଗଲା ତିନି ପଞ୍ଚା ପନ୍ଦର ଶୂନ ହେଲା ପଚାଶ ଖଣ୍ଡ ଦରକାର ହେଲା। ତେଣୁ ଆମେ କିଛି ଗଣିତ ଆଲୋଚନା କଲେ ଆଉ ସେମିତି ଦୁଇ ତିନି ଖଣ୍ଡ ରହିଲା ତୁମେମାନେ ସେଗୁଡ଼ିକ କରିବ କରିକି ଅନୁସରଣଟା ଫାଇଭ ସିଟା କରିକି ମୋର ନମ୍ବର ଅଛି ସେଭେନ୍ ସିକ୍ସ ଏଇଟ୍ ନାଇନ୍ ଫାଇଭ୍ ଟୁ ସେଭେନ୍ ଫାଇଭ୍ ଏଇଟ୍ ନମ୍ବରକୁ ପଠାଇବ। ପରବର୍ତ୍ତୀ କ୍ଲାସ୍ରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି ଧନ୍ୟବାଦ।